ସୁନ୍ଦର ଦିଶିବାକୁ ଶ୍ରୀଦେବୀ କରିଥିଲେ ଅଣତିରିଶଟି ସର୍ଜରୀ, ତାଙ୍କ ପାଇଁ ଏହା କାଳ ହେଲାନି ତ? ତେବେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଲୋକପ୍ରିୟ ଅଭିନେତ୍ରୀ ଶ୍ରୀଦେବୀ ଆମ ଗଣରେ ଆଉ ନାହାନ୍ତି। ଶନିବାର ବିଳମ୍ବିତ ରାତିରେ ଦୁବାଇରେ ହୃଦଘାତରେ ତାଙ୍କର ପରଲୋକ ହୋଇଯାଇଛି। ସବୁବେଳେ ଫିଟ୍ ଦିଶୁଥିବା ଶ୍ରୀଦେବୀ ଶରୀର ନେଇ ଖୁବ୍ ଯତ୍ନବାନ ଥିଲେ। ମିଳିଥିବା ଖବର ଅନୁଯାୟୀ ସେ ନିଜକୁ ଯବାନ ରଖିବାକୁ ଅଧିକ ମାତ୍ରାରେ ଆଣ୍ଟି ଏଜିଂ ଔଷଧ ଖାଉଥିଲେ। ଏଥିସହିତ ସୁନ୍ଦରୀ ଦିଶିବା ପାଇଁ ସେ ଶରୀରରେ ଅଣତିରିଶଟି ସର୍ଜରୀ କରାଇଥିଲେ। ଏଗୁଡ଼ିକ ମଧ୍ୟରୁ ଗୋଟିଏ ସର୍ଜରୀ ଠିକ୍ ଭାବରେ ହୋଇନଥିବାରୁ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିଲା। ଏଥିପାଇଁ ସେ ଦକ୍ଷିଣ କାଲିଫର୍ଣ୍ଣିଆରେ କସ୍ମେଟିକ୍ ସର୍ଜନଙ୍କ ପରାମର୍ଶରେ ଅନେକ ଦିନ ଧରି ଔଷଧ ଖାଉଥିଲେ। ଏହି ଔଷଧକୁ ଡାଏଟ୍ ପିଲ୍ସ କୁହାଯାଉଥିଲା। ଖାଲି ସେତିକି ନୁହେଁ, ପେଟର ଚର୍ବି କମାଇବା ପାଇଁ ମଧ୍ୟ ସେ ଚିକିତ୍ସା କରାଇଥିଲେ। ଯବାନ ଦିଶିବା ପାଇଁ ସେ ଏକ ଇଞ୍ଜେକ୍ସନ୍ ମଧ୍ୟ ନେଉଥିଲେ। ଥରେ ଓଠ ସର୍ଜରୀ କରି ସେ ବେଶ ଚର୍ଚ୍ଚାରେ ଥିଲେ, କିନ୍ତୁ ସେ ଏ କଥାକୁ ଅସ୍ୱୀକାର କରିଥିଲେ। ଶ୍ରୀଦେବୀଙ୍କ ହୃଦଘାତରେ ମୃତ୍ୟୁ ହୋଇଯାଇଛି। ଡାକ୍ତରଙ୍କ କହିବା କଥା ହେଲା, ପୋଷ୍ଟ ମେନୋପଜ୍ ପରେ ମହିଳାଙ୍କ କ୍ଷେତ୍ରରେ ହୃଦଘାତ ଆଶଙ୍କା ବଢ଼ିଯାଏ। ସାଧାରଣତଃ ପୁରୁଷ ଓ ମହିଳାଙ୍କ ମଧ୍ୟରେ ହୃତ୍ପିଣ୍ଡ ଜନିତ ରୋଗର ଅନୁପାତ 3:1 ଥାଏ, କିନ୍ତୁ ମେନୋପଜ୍ ପରେ ଏହା ମାତ୍ର ସମାନ ହୋଇଯାଇଥାଏ। ଏତେ ଗୁଡ଼ିଏ ସର୍ଜରୀ ସାଙ୍ଗକୁ ଆଣ୍ଟି ଏଜିଂ ମେଡିସିନ ଶ୍ରୀଦେବୀଙ୍କ ପାଇଁ କାଳ ହୋଇନି ତ? ଅନ୍ୟ ହିରୋଇନ୍ ବି କରାଇଛନ୍ତି ସର୍ଜରୀ, କେବଳ ଶ୍ରୀଦେବୀ ନୁହନ୍ତି। କାଜଲ, ଅନୁଷ୍କା ଶର୍ମା, ଶିଳ୍ପା ସେଟ୍ଟି ଓ ପ୍ରିୟଙ୍କା ଚୋପ୍ରା ଭଳି ଅନେକ ହିରୋଇନ୍ ସୁନ୍ଦର ଦେଖାଯିବା ପାଇଁ ସର୍ଜରୀର ସାହାଯ୍ୟ ନେଇଛନ୍ତି।